ମୋର ତାଙ୍କ ସହିତ ପର୍ସନାଲି କିଛି ସେମିତି ଗ୍ରଜେସ୍ ନାହିଁ, ବିକଜ୍ ସେଇ ମଦ ବି କେତେ ଉନ୍ମାତ ମୋ ସହିତ କାଲି ମୁଁ ବାଧ୍ୟ ହେଲି କରିବା ପାଇଁ ଜିନିଷ। ତ ଯେହେତୁ ସେ ଏଠି ପ୍ରମିସ୍ କରିକି ଗଲେ, ମୋ ମନରେ ବି କିଛି ନାହିଁ। ସେ ଜଣେ ବଡ଼ ଭାଇ, ଗୋଟେ ଭଲ ଆକ୍ଟର ଆମ ଓଡ଼ିଶାର, ରେସ୍ପେକ୍ଟେଡ୍, ମୁଁ ଆଗରୁ ବି କରୁଥିଲି, ଏବେ ବି କରୁଛି। ବଟ୍ ଥିଙ୍କ୍ ହେଉଛି ଏଇଟା ଯେତେବେଳେ ମୋ ପରିବାର ଭିତରକୁ ଆସିଲା କଥାଟା, ମୋତେ ଭଲ ଲାଗିଲେ, ଯେଉଁଥିପାଇଁ ମୁଁ ଥାନାର ଦ୍ୱାରସ୍ଥ ହେଇଥିଲି ଏବଂ ମୋତେ ମିଳିଲା ବି ସମ୍ପୂର୍ଣ୍ଣ ନ୍ୟାୟ। ତାଙ୍କ ନାଁରେ 341, 294, 323, 506 IPC 34 କେସ୍ ଫାଇଲ୍ ହେଇଛି ଏବଂ ତାଙ୍କୁ 41 ନୋଟିସ୍ କରିଛନ୍ତି। ତ ସେ କାମ କରିବେନି ବୋଲି ଲେଖିକି ଯାଇଛନ୍ତି। ଆଇ ଏମ୍ ସାଟିସ୍ଫାଏଡ୍। ଗୋଟେ ଭାଇ ଭଳିଆ ଯେତେ ଥର ବୁଝେଇକି ତମେ ମଦ ପିଅନି, ଏଇଟା ମାନେ ମଦ ପିଅ, ବଟ୍ ଏମିତି ଉନ୍ମାତ ମଚାଅନି। ମୁଁ ଆଗରୁ 10 ଥର କରୁଛି, ସେ କେମିତି କ'ଣ କରିବେ ମୁଁ ଜାଣିନି, ବଟ୍ ମୋତେ ଲାଗୁଛି ଏବେ ମେ ବି ଯେହେତୁ ଆସିକି ସାର୍ଙ୍କର ଏଠୁ ସେ ପରାମର୍ଶ ନେଇକି ତାଙ୍କ ପାଖରୁ ଗୋଟେ ଆଶ୍ୱାସନା ଦେଇକି ଯାଇଛନ୍ତି, ମୁଁ ପିଇବିନି ବୋଲି। ମେ ବି ଆଉ କରିବେନି ଏମିତି କାଣ୍ଡ।